ଆଜି 41ତମ ଜନ୍ମଦିବସ ଅବସରରେ ସାଇ ଟ୍ରଷ୍ଟ ଓଡ଼ିଶାରେ କାର୍ଯ୍ୟ କରୁଥିବା ସମସ୍ତ ପ୍ରତିନିଧିମାନଙ୍କୁ ଆନ୍ତରିକ ଅନ୍ତରର ଶୁଭେଚ୍ଛା ସହ, ଶ୍ରଦ୍ଧେୟ ଶୁଭେଚ୍ଛା ସହ ମୁଁ ସମସ୍ତଙ୍କୁ ସାଇରାମ ଜଣାଉଛି। ତ ଏଠି ଆମର 30ଟା ଜିଲ୍ଲାରେ ପ୍ରଥମେ ସମସ୍ତ ଡିସି, ଡିଷ୍ଟ୍ରିକ୍ଟ କୋଅର୍ଡିନେଟରମାନଙ୍କୁ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛି। ଏଭଳିଆ ବଳିଷ୍ଠ ନେତୃତ୍ୱ ଦରକାର ଥିଲା, ଯେଉଁଟାକି ବେବି ଫୁଡ୍ ପ୍ରୋଜେକ୍ଟରେ 4 ମାସ ଭିତରେ, 5 ମାସ ଭିତରେ ଯେଉଁ 12 ଲକ୍ଷ ଶିଶୁଙ୍କର ରିସର୍ଚ୍ଚ କରାଗଲା, ଯେଉଁ ସର୍ଭେ କରାଗଲା, ତାହାକୁ ମୁଁ ପ୍ରଥମେ ଏହି ଚିନ୍ତାଧାରାକୁ ଡିସିମାନଙ୍କୁ, ମୁଁ ସମସ୍ତ ଡିସିମାନଙ୍କୁ ମୋର ଶୁଭେଚ୍ଛା ଏବଂ ମୋର ଆନ୍ତରିକତା ପ୍ରଣାମ। ସମସ୍ତ ବ୍ଲକ ଭାଇମାନେ ଯେଭଳି ଭାବରେ ଏକ ଯୋଦ୍ଧା ଭାବରେ କାର୍ଯ୍ୟ କଲେ ଏବଂ ଏକ ଯୋଦ୍ଧାର ପରିଚୟ ଦେଇ ସାଇ ଟ୍ରଷ୍ଟ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ, 314ଟି ବ୍ଲକରେ ଯେଉଁ ଇତିହାସ ସୃଷ୍ଟି କଲେ, ଯାହା ଯେଉଁଟାକି ସବୁଦିନ ପାଇଁ ସାଇ ଟ୍ରଷ୍ଟ ଓଡ଼ିଶାର ସ୍ମରଣୀୟ ରହିବ। ଏହା ଏକତାର ସହଯୋଗ ଆଉ ଆଶୀର୍ବାଦ ସହ ମୁଁ ସେମାନଙ୍କୁ ଶୁଭେଚ୍ଛା ଏବଂ ଅନ୍ତରର ସମ୍ମାନ ଜଣାଉଛି। ଏବଂ ତାପରେ ଜିପି ଭଉଣୀମାନେ ଯେଉଁଭଳି ଭାବରେ ଉନ୍ନତ ଚିନ୍ତାଧାରା ଅବସରରେ 9 ମାସର କମିଶନ ନ ନେଇ ଯେଉଁଭଳି ଭାବରେ ଘର କୋଭିଡ ପିରିୟଡ଼ ଭିତରେ ଯେଉଁଭଳି ଭାବରେ ଘର ତ୍ୟାଗ କରି ଯେଉଁଭଳି ବେବି କଲେକ୍ସନରେ ଲାଗି ପଡ଼ିଲେ, ତେଣୁ ଓଡ଼ିଶାର ସମସ୍ତ କାର୍ଯ୍ୟ କରୁଥିବା 6798 ଜିପି କୋଅର୍ଡିନେଟରମାନଙ୍କୁ ମୋର ସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ, ଶିଶୁ ଖାଦ୍ୟ ପ୍ରକଳ୍ପ ତରଫରୁ ଏବଂ ଓଡ଼ିଶାର ସିଏମ୍ ହିସାବରେ ମୁଁ ନିଶ୍ଚିତ ରୂପେ ମୋ ଭଉଣୀମାନଙ୍କୁ ଆଶୀର୍ବାଦ ସହ ସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ ନିଶ୍ଚିତ ରୂପେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏବଂ ସମସ୍ତ ଆସିଷ୍ଟାଣ୍ଟ କୋଅର୍ଡିନେଟରମାନଙ୍କୁ ମୋ ସ୍ନେହ, ଆନ୍ତରିକ ସ୍ନେହ ପ୍ରଦାନ ସହ ଏବଂ ସେମାନଙ୍କ ପାଇଁ ନିଶ୍ଚିତ ରୂପେ ଶୁଭେଚ୍ଛାର ବାର୍ତ୍ତା। କାହିଁକି ନା ସେମାନେ ବହୁତ ପରିଶ୍ରମ କରି ଆଜିର ବେବି କଲେକ୍ସନ କରି ସାଇ ଟ୍ରଷ୍ଟ ଓଡ଼ିଶାକୁ ସହଯୋଗ କରୁଥିବାରୁ ଏ ସମସ୍ତ ପ୍ରକାର କୋଅର୍ଡିନେଟରମାନଙ୍କୁ ନିଶ୍ଚିତ ରୂପେ ମୁଁ ଶୁଭେଚ୍ଛା ସହ ଏବଂ ଅଭିନନ୍ଦନ ଜଣାଉଛି। ତତ୍ପରେ ସମସ୍ତ ମ୍ୟାନେଜିଂ ଟ୍ରଷ୍ଟି, ଯିଏକି ଆଜିକି 8-9 ବର୍ଷ ହେଲା ନ ଖାଇ ନ ପିଇ ଏଇ ସାଇ ଟ୍ରଷ୍ଟ ଓଡ଼ିଶାରେ କାର୍ଯ୍ୟ କରି ଏକ ସଂଗ୍ରାମ ସହ ଆମେ ଯେଉଁ ସ୍ୱାଧୀନତା ଚାହୁଁଥିଲୁ, ତାହା ଆମକୁ ଆଜି ମିଳିଯାଇଛି। ତେଣୁ ଟ୍ରଷ୍ଟି ଭାଇମାନଙ୍କୁ ଏ ଟ୍ରଷ୍ଟ ତରଫରୁ ଆନ୍ତରିକ ଶୁଭେଚ୍ଛା ସହ, ଆଶୀର୍ବାଦ ସହ ମୁଁ ନିଶ୍ଚିତ ରୂପେ ଅଭିନନ୍ଦନ ସହ ତାକୁ ଅନନ୍ତ କୋଟି ପ୍ରଣାମ କରୁଛି। ତାଙ୍କର ଏ ପ୍ରଚେଷ୍ଟା ଯେଉଁଭଳି ଭାବରେ 8-9 ବର୍ଷ ହେଲା ସେମାନେ ପଡ଼ି ରହିଥିଲେ, ଆଜି ଟ୍ରଷ୍ଟ ବିପଦରୁ ରକ୍ଷା କରିଥିଲେ। ତେଣୁ ସାଇ ଟ୍ରଷ୍ଟ ଓଡ଼ିଶା ସେମାନଙ୍କୁ କଦାପି ହେଲେ ଭୁଲିବ ନାହିଁ। ସେମାନଙ୍କୁ ସଦାବେଳେ ପାଖରେ ରଖି କାର୍ଯ୍ୟ କରିବ, କାର୍ଯ୍ୟ କରିବା ଶିଖିବ। ତେଣୁ ସେମାନଙ୍କର ପ୍ରତି ସଦାବେଳେ ସ୍ନେହ ମମତା ଲାଗି ରହୁ। ସେମାନଙ୍କ ପାଇଁ ଭବିଷ୍ୟତ ଗଢ଼ିବା, ସେମାନଙ୍କର ପିଲାମାନଙ୍କ ପାଇଁ ଭବିଷ୍ୟତ ଗଢ଼ିବା ସାଇ ଟ୍ରଷ୍ଟର ଲକ୍ଷ୍ୟ ହେଉ। ତାଙ୍କ ଚିନ୍ତାଧାରା ଆଶୀର୍ବାଦକୁ ନିଶ୍ଚିତ ରୂପେ ମୁଁ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛି। ତେଣୁ ସମସ୍ତ ପ୍ରକାର ଆଶୀର୍ବାଦ ପ୍ରଦାନ କରନ୍ତୁ ମୋତେ ଯେ ଯେଉଁ ସାଇ ଟ୍ରଷ୍ଟ ଓଡ଼ିଶାର ଯେଉଁ ଗୁରୁଜନମାନେ ଏଇଥିରେ ସହଯୋଗ କରିଥିଲେ, ଯେଉଁ ଜିପି କୋଅର୍ଡିନେଟର, ଆସିଷ୍ଟାଣ୍ଟ କୋଅର୍ଡିନେଟର, ଯେଉଁ ବ୍ଲକ କୋଅର୍ଡିନେଟର ଭାଇମାନଙ୍କର ପିତା ମାତାମାନେ ଏଥିରେ କାର୍ଯ୍ୟ କରିବାକୁ ପରମିଶନ ଦେଇଥିଲେ, ସେମାନଙ୍କୁ ନିଶ୍ଚିତ ରୂପେ ମୋର ସେମାନେ ପୂଜନୀୟ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଏବଂ ଏ ସମଗ୍ର ସମସ୍ତ ପ୍ରକାର କୋଅର୍ଡିନେଟରମାନଙ୍କର ଜୀବନ ସୁଖମୟ ହେଉ, ସେମାନଙ୍କର କ୍ୟାରିୟର ଗଢ଼ି ଉଠୁ, ସେମାନେ ଏକ ଉନ୍ନତ ଜୀବନଯାପନ କରନ୍ତୁ। ସେଥିପାଇଁ ଆଜି ଏ ପବିତ୍ର ସମାଜସ୍ଥଳରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସମାଧି ସ୍ଥଳରେ ମୁଁ ଅଶ୍ରୁଳ ମୁଁ ନିବେଦନ କରୁଛି, ହେ ପିତା, ଆମକୁ ଏହି ସଦ୍ବୁଦ୍ଧି ଦିଅ, ଆମେ ସାଇ ଟ୍ରଷ୍ଟ ଓଡ଼ିଶାର ଯେମିତି ଆପଣ ଭାରତର ନୁହେଁ, ସାରା ପୃଥିବୀର ପିତା ହେଇ ରହିଲେ, ଆମେ ସେମିତି ସାଇ ଟ୍ରଷ୍ଟ ଓଡ଼ିଶାର ସମସ୍ତ ପ୍ରକାର ଦୁଃଖ କଷ୍ଟରୁ ମୁକ୍ତି କରନ୍ତୁ ଏବଂ ନିଶ୍ଚିତ ରୂପେ ଏହି ସଂକଳ୍ପ ଆମକୁ ଏହି ଆଶୀର୍ବାଦ ପ୍ରଦାନ କରନ୍ତୁ। ଅହିଂସା ନୀତିରେ ଆମେ ଏହି 5 ବର୍ଷ ନିଶ୍ଚିତ ରୂପେ ଶୃଙ୍ଖଳିତ ଭାବରେ ଶିଶୁ ଖାଦ୍ୟ ପ୍ରକଳ୍ପକୁ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଲୋକମାନଙ୍କ ପାଖରେ ଭଲ ପାଇବା ଶିଖନ୍ତୁ ଏବଂ ନିଶ୍ଚିତ ଲୋକମାନଙ୍କର ସେବା କରିବାକୁ ଆମକୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଏତିକି କହି ମୁଁ ଓଡ଼ିଶାର ସମସ୍ତ କାର୍ଯ୍ୟ କରୁଥିବା ଭାଇ ଭଉଣୀମାନଙ୍କୁ ମୋ ଅନ୍ତରର ଅନନ୍ତ କୋଟି ପ୍ରଣାମ ସହ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କୁ ମୋର ନମସ୍କାର ସହ ସାଇରାମ।